ଆନ୍ତର୍ଜାତୀୟ କଫି ଦିବସ ଅବସରରେ ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ଆମେ ଅଛୁ କୋରାପୁଟ କଫି ବୋର୍ଡ ତାଙ୍କର ପ୍ଲାଣ୍ଟେସନ ଭିତରେ। ଏଠି ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସକୁ ଆମେ ଆଣିଛୁ ଏବଂ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଆମେ ଆଣିଛୁ। ଏଠି କୋରାପୁଟ ଜିଲ୍ଲାରେ ଯେତିକି ବଡ଼ କଫି ଗ୍ରୋୱର୍ସ ଅଛନ୍ତି ତାଙ୍କର ଆସୋସିଏସନ୍ ତରଫରୁ ଏବଂ ଚାଷୀମାନେ ମଧ୍ୟ ସମସ୍ତେ ଆସିଛନ୍ତି। ଆମର କଫି ପ୍ଲାଣ୍ଟେସନ୍ ଫର୍ ସଷ୍ଟେନେବଲ୍ ଲାଇଭଲିହୁଡ୍ ଯେଉଁ ରାଜ୍ୟ ସରକାର ତରଫରୁ ସ୍କିମ୍ ଚାଲୁଛି ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିଛୁ ଏବଂ ଆଗାମୀ ଦିନରେ ଯେମିତି ଆଦିବାସୀ ଚାଷୀମାନେ କଫି ପ୍ଲାଣ୍ଟେସନ୍ରୁ କେମିତି ଉପକୃତ ହେବେ ଏବଂ କୋରାପୁଟ କଫି ଯେହେତୁ ଅଲରେଡ଼ି ବିଶ୍ୱସ୍ତରରେ ପ୍ରସିଦ୍ଧ ହେଇ ଆସୁଛି ତାକୁ କେମିତି ଆମେ କ୍ୟାପିଟାଲାଇଜ୍ କରିବା ଏବଂ ତାକୁ ନେଇକି କେମିତି ଆମର କୋରାପୁଟ ଜିଲ୍ଲାବାସୀଙ୍କର ଜୀବିକା ଆଗକୁ ବଢ଼ିବ ତାକୁ ନେଇକି ମଧ୍ୟ ଆମେ ଆଲୋଚନା କରିଛୁ। ସୋ ଆଜିଠୁ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ କରିଛୁ କଫିକୁ ନେଇକି ଏବଂ ଆଗାମୀ ଦିନରେ କଫି ବେସ୍ଡ ଇକୋ ଟୁରିଜମ୍ ମଡ଼େଲ ଏବଂ କୋରାପୁଟ ଜିଲ୍ଲାରେ କଫି ପ୍ଲାଣ୍ଟେସନ୍ର ଏରିଆ ବଢ଼ାଇବା ଏସବୁ କାର୍ଯ୍ୟକ୍ରମ ଆମେ ପ୍ଲାନ୍ କରୁଛୁ। ଏ ଏଣ୍ଟାୟର ଡେଭଲପମେଣ୍ଟ ପ୍ରୋସେସ୍ରେ ଆମେ ସବୁ ଷ୍ଟେକ୍ ହୋଲ୍ଡର୍ସକୁ ଇନଭାଇଟ୍ କରୁଛୁ ଯେଉଁମାନେ ଯାହାର ଅଲରେଡ଼ି ଏକ୍ସପିରିଏନ୍ସ ଅଛି ତାଙ୍କର ଏକ୍ସପିରିଏନ୍ସ ଶେୟାରିଂକୁ ନେଇକି କେମିତି ଆଗାମୀ ଦିନରେ କୋରାପୁଟର କଫି ଷ୍ଟ୍ରାଟେଜି ଆମେ ବଢ଼ାଇ ପାରିବା। ଆମେ ବର୍ତ୍ତମାନ ଏ ବର୍ଷ 4,000 ହେକ୍ଟରରେ ଶେଡ୍ ପ୍ଲାଣ୍ଟେସନ୍ ପ୍ଲାନ୍ କରିଛୁ ଏବଂ ବର୍ତ୍ତମାନ କାମ ମଧ୍ୟ ଚାଲୁ ରହୁଛି ଯେଉଁଠି ନେକ୍ସଟ 3-4 ବର୍ଷ ଭିତରେ କଫି ମଧ୍ୟ ଲାଗିପାରିବ। ବହୁତ ବଡ଼ ଆକାରରେ ଆମେ କଫି ଏକ୍ସପାନ୍ସନ୍ ପାଇଁ ପ୍ଲାନ୍ କରୁଛୁ ଯେଉଁଠି ସରକାରୀ ଜମି ଯେଉଁଟା ସୁଟେବୁଲ୍ ଥିବ ସେଇଠି ଆମେ ଅଲରେଡ଼ି ସେଟ୍ ପ୍ଲାଣ୍ଟେସନ୍ ଆରମ୍ଭ କରିଦେଇଛୁ। ସେଇଠି ଆଗାମୀ 2-3 ବର୍ଷ ପରେ ସେଠି କଫି ଲାଗିବ ସେଇଟା ଟ୍ରି ପଟା ମଧ୍ୟ ଆମେ ଆଦିବାସୀ ଚାଷୀମାନଙ୍କୁ ଆମେ ଦେଉଛୁ। ପ୍ରସେସିଂ ସେଣ୍ଟର ନିଶ୍ଚିତ ଭାବରେ ଆମ କଫି ବୋର୍ଡ ତରଫରୁ ମଧ୍ୟ ସବସିଡ଼ିଜ୍ ଅଛି ଯେଉଁଟା ଆମେ ହବ୍ ହିସାବରେ କିଛି କିଛି ଜାଗାରେ କମନ୍ ଫେସିଲିଟେସନ୍ ସେଣ୍ଟର୍ସ ଆମେ କରିପାରିବା ଏବଂ ବର୍ତ୍ତମାନ ଟିଡ଼ି କଲ୍ ତରଫରୁ ଫେସିଲିଟେସନ୍ ସେଣ୍ଟର୍ସ ଅଛି ଯେଉଁଠି କଫି ପ୍ରସେସିଂ ତା'ର ରୋଷ୍ଟିଂ ଏସବୁ କାମ ସେମାନେ ଚାଷୀମାନେ ଆସିକରି କରିପାରୁଛନ୍ତି। ନିଶ୍ଚିତ ଭାବରେ ଯେହେତୁ ତାଙ୍କର ଏକ୍ସପିରିଏନ୍ସ ଅଛି କଫି ଗ୍ରୋଇଂରେ ଏବଂ ବିଭିନ୍ନ ଅଞ୍ଚଳରେ ଆମର ପ୍ରାଇଭେଟ୍ ଗ୍ରୋୱର୍ସ ଅଛନ୍ତି ସେମାନେ ତାଙ୍କର ଅଞ୍ଚଳରେ ସେ ଗୋଟେ ହବ୍ ହିସାବରେ ସେ କାମ କରିପାରିବେ ଆଖପାଖି ଥିବା ସବୁ ଚାଷୀମାନଙ୍କୁ ନେଇକି କେମିତି ମାର୍କେଟିଂ ସପୋର୍ଟ ଦେଇପାରିବେ ତାଙ୍କର କ୍ୱାଲିଟି ଉପରେ ମଧ୍ୟ ଯେମିତି ନଜର ରଖିପାରିବ ସବୁ ସପୋର୍ଟ ତାଙ୍କଠୁ ଆମେ କାମନା କରୁଛୁ। ନିଶ୍ଚିତ ଭାବରେ ଆମେ ନେକ୍ସଟ 10 ଦିନ ଭିତରେ ଆମେ ଗୋଟେ ପ୍ଲାନ୍ କରୁଛୁ ସବୁ କଫି ଗ୍ରୋୱର୍ସକୁ ନେଇକି ଗୋଟେ କନ୍ସଲ୍ଟେଟିଭ୍ ଷ୍ଟେକ୍ ହୋଲ୍ଡର୍ସ ମିଟିଂ କରିବା।